ମୁଁ କେଡ଼େ ସ୍ୱାର୍ଥପର ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋହରା ତୁ କେଡ଼େ ଦୟାବନ୍ତ ନିଃସ୍ୱାର୍ଥରେ ପୁରା କରୁ ଥାଳକୁ ମୋହର କି କହିବି କହ ମାଗିବା ଅଭ୍ୟାସ ମୋର ହେ ଦାନି ଠାକୁର ଦେଖୁ ଦେଖୁ ତତେ ସବୁ ଦୁଃଖ କହେ ଲୁହ ଝରୁ ଝରୁ ସୁଖ ମାଗି ନିଏ ଏକଥା ବି ଜାଣେ ସବୁ କିଛି ତୋର ଲୋଭରେ କହୁଛି ସବୁ ମୋର କି କହିବି କହ ସଂସାରେ କରିଛି ଘର ହେ ଦାନି ଠାକୁର